ଭାଇ ସର୍ଟିଂ ଗୋଟେ ଦେବି ସର୍ଟିଂ ଗୋଟେ ଦେବି ଦିଅ ସର୍ଟିଂ ଗୋଟେ ଦିଅ ତମେ ମୋତେ ଚିହ୍ନ ନାଗା ଖେଳିବ ନାଗା ଖେଳିବ ବାଘା ଖେଳିବ ବାଘା ଖେଳିବ ହେଇ ଆଇଲା ହେଇ ଆଇଲା ହାଇଲାଇଟ୍ କରିବୁ ତୁ ହାଇଲାଇଟ୍ କରିବୁ ତୁ ତୁ ଯେମିତି ଭାଙ୍ଗି ଦେଲୁ ମୋ ଗୁରୁ ନାଗା ଖେଳିବ ନାଗା ଖେଳିବ ବାଘା ଖେଳିବ ହାଇଲାଇଟ୍ କରିବୁ ତୁ ହାଇଲାଇଟ୍ କରିବୁ ତୁ ହାଇଲାଇଟ୍ କରିବୁ ହେଇ ହେଇ ଆଇଲା ହେଇ ଆଇଲା ହେଇ ଆଇଲା ଓ ମାଇ ଗଡ୍ କ'ଣ ହେଲା ତୁମେ ବାହା ହେଇଗଲ କଲେଜ କରିଯିବ ବାଟ ଗୋଟେ କଲେଜ କରିଯିବ ବାଟ ଗୋଟେ ଜାଣିନ ଜାଣିନ ମିଛ କଥା କାଇଁ କହୁଛ ଭାଇ ମୁଁ ନୂଆରେ ଆସିଛି ମୋ କ'ଣ ସାମାନ୍ୟ ଗୋଟେ ଲୋକ ଜହ ଚାଲୁଥିବୁ ତମେ ମନା କରୁଛ ଜାଣିନି ଭାଇ ଶତ୍ରୁ ଶତ୍ରୁ ପାଇବ ଶତ୍ରୁ ମିତ୍ର ପାଇବ ମହାକାଳ ମିଛ କଥା ଜମା କହିବନି କଲେଜ କରିଯିବ ବାଟ କେଉଁଟା ଜାଣିନି ଭାଇ ତାଙ୍କୁ ପଚାର ତାଙ୍କୁ କହିବେ ମୁଁ ମୋ ଗାଁ ଆସିଥିଲେ ମୁଁ କହିବି ଜହର ଜହର ଜଗଦେବ ଭାଇ ଶହେ ଟଙ୍କା ଗୋଟେ ଦେଲି ଦିଅନ୍ତୁ ଗୋଟେ ଶହେ ଟଙ୍କା ମୁଁ କାଇଁ ଶହେ ଟଙ୍କା ଦେବି ମୋତେ ଚିହ୍ନିନ ଭାଇ ନା କ'ଣ ମୁଣ୍ଡ ଠିକ ଅଛି ମୋତେ ଚିହ୍ନିନ ତମେ କିଏ ମୋତେ ଚିହ୍ନ ନା କିଏ ମାଟିକୁ ପଚାର ମୁଁ କିଏ ଆକାଶକୁ ପଚାର ମୁଁ କିଏ ସେଠି ଯୋଉଠି ପଚାରୁଛ ପଚାର ମୁଁ କିଏ ତମେ ମୋତେ ଜାଣିନ ଆରେ ତମେ ପରା କହିଥିଲ ମୁଦ୍ରାର ଦୁଇଟା ପାର୍ଶ୍ୱ ଥିଲେ ଗୋଟେ ପାର୍ଶ୍ୱ ତମେ ଥିଲେ ଆଉ ଗୋଟେ ପାର୍ଶ୍ୱ ମୁଁ ତମେ ଅଭିଯୋଗ କରୁଛ ମୋତେ ଚିହ୍ନ ଚାଲ ଶୁଣ ଚେଞ୍ଜ ଦେଲେ ଚେଞ୍ଜ ଚେଞ୍ଜ ହଁ କେମିତି ଚେଞ୍ଜ ହବ ଚେଞ୍ଜ ହବନି ମାନେ ନୋଟ୍ ଅଛି ନା ନାଇଁ ମୋ ଉପରେ କହିନି ନାହିଁ ନା ଆପଣ ଆକୁ ଚେଞ୍ଜ କରିଦିଅନ୍ତୁ ମାନେ ଭଙ୍ଗେଇ ଦିଅନ୍ତୁ ତାକୁ ଅଲଗା ନୋଟ୍ ଦିଅନ୍ତୁ ଭଙ୍ଗେଇ ଦିଅନ୍ତୁ ତାକୁ ଟଙ୍କାଟା କେମିତି କ'ଣ ହବ ଟଙ୍କାଟା ଚେଞ୍ଜ ହବନି ହଜାର ଟଙ୍କା ଚେଞ୍ଜ ହେଉଛି ଟଙ୍କାଟା ଚେଞ୍ଜ ହବନି କେମିତି ହବ କ'ଣ ହବନି ଆପଣ ଅଜବ କଥା କହୁଛନ୍ତି ମୁଁ ଅଜବ ଜାଣିନି ତମେ କେମିତି କରିବ ନା ଆକୁ ଚେଞ୍ଜ କରିଦିଅନ୍ତୁ ଆପଣ ଆପଣ ଆକୁ ଚେଞ୍ଜ କରିଦିଅନ୍ତୁ ନେକ୍ସଟ କେମିତି ହବ ଚେଞ୍ଜ କରିଦିଅନ୍ତୁ ଆପଣଙ୍କୁ ମୁଁ ଜାଣିନି ଆପଣଙ୍କୁ ଚେଞ୍ଜ କରିଦିଅନ୍ତୁ ଚେଞ୍ଜ କରିଦିଅନ୍ତୁ ଜହର ଜଗଦେବ ଜହର ଜଗଦେବ ଶତ୍ରୁ ପାଇଲେ ଶତ୍ରୁ ମିତ୍ର ପାଇଲେ ମହା ଚେଞ୍ଜ କରିଦିଅନ୍ତୁ କେଉଁ ଦୋକାନ କହିଲେ ନା ଆପଣ ଏଇଠି ଦୋକାନ ମୁଁ କାହିଁକି ଦୋକାନ ମୁଁ କାହିଁକି ଭାଇ ତମେ ଏଠି ମୁଁ ତମକୁ ବିଗ୍ ବଜାର ପାଖରେ କେତେ ଖୋଜିଲିଣି କେତେ ଖୋଜିଲିଣି ମୁଁ ସକାଳୁ ସନ୍ଧ୍ୟା ଖାଲି ତମକୁ ଖୋଜି ଚାଲିଛି ହେଲେ ତମେ ଏଠି ଫୋନ୍ ରଖୁଛ କିଛି କହୁନ କ'ଣ ତମେ କୁହ କିଛି ତମେ କିଛି କୁହ ତମେ ନ କହିଲେ ମୁଁ ପାଗଳ ହେଇଯିବି ତମେ କୁହ କିଛି ତମେ ଏମିତି ଚୁପ୍ ରହିଲେ ମୁଁ କ'ଣ ବୁଝିବି ତୁ କ'ଣ ବୁଝିବି ତମେ ଏମିତି ଚୁପ୍ ରହିଲେ ଓ ମାଇ ଗଡ୍ ସନ୍ଧ୍ୟା ହବ ଆସିକି ମୁଁ ଟିଫିନ୍ ରେଡ଼ି ହେଇନି ତମେ କୁଆଡ଼େ ଯାଉଛ ସମୟ ଆସି 5:00 ବାଜିଲା ମୁଁ ଟିଫିନ୍ ରେଡ଼ି ହେଇନି ମୁଁ ଅଫିସ୍କୁ ଯିବି କେମିତି ହଁ